ସାଙ୍ଗ ମାନେ ଆଜି ଆମେ ଲାଇଭ ପ୍ରୁଫ ଦେଖିବା ଯୋଉଟା କି ଭିଡିଓ ଦେଖି କେମିତି ଇନକମ କରି ହୁଏ ବିଡ୍ରିମ୍ ରେ। ତ ମୁଁ ବି ଭିଡିଓ ଦେଖିକି ଇନକମ କରୁଛି, ତ ଆପଣ ବି ଭିଡିଓ ଦେଖିକି ଇନକମ କରନ୍ତୁ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦେଖା ଯାଉଛି ଆଡ ବୋନସ। ତ ଆଡ ବୋନସ 7 ଟଙ୍କା 80 ପଇସା ଅଛି। ଆପଣ ଯେତେବେଳେ ଭିଡିଓ ଦେଖିବେ ତା ପୂର୍ବରୁ ସବୁବେଳେ ଆଡ ବୋନସ କୁ ଦେଖି ଦଉଥିବେ ଆପଣଙ୍କର ଆଡ ବୋନସ କେତେ ଅଛି, ତାପରେ ଭିଡିଓ ଦେଖି ସାରିଲା ପରେ ବୋନସ ଆସୁଛି କି ନାହିଁ ତାପରେ ଆପଣ ଜାଣିପାରିବେ। ଭିଡିଓ ଦେଖି ସାରିଲା ପରେ କେତେ ଟଙ୍କା ଆସୁଛି କଣ ଆସୁଛି ପୁରା ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ବର୍ତ୍ତମାନ ଭିଡିଓ ଦେଖିବା, ଭିଡିଓ ଦେଖି ସାରିଲା ପରେ ପଇସା ଆସିଛି କେତେ ଆସୁଛି ଆମେ ଦେଖିବା। ଏବେ ଲାଇଭ ରେ ଆମେ ଦେଖିପାରିବା ଯେ ଆପଣ ଭିଡିଓ ଦେଖି କେମିତି ଇନକମ କରିପାରିବେ ଘରେ ବସିକି। ତ ଦେଖନ୍ତୁ ବର୍ତ୍ତମାନ ମୁଁ ମୋର ଡାଇରେକ୍ଟ ଡ୍ୟାଶବୋର୍ଡ କୁ ଯାଉଛି। ତ ଏଠି ଅଛି ଦେଖନ୍ତୁ ଆଡଭର୍ଟାଇଜମେଣ୍ଟ ଗୋଟେ ଅପସନ ଅଛି, ଦେଖନ୍ତୁ ଥାର୍ଡ ନମ୍ବର ରେ ଆଡଭର୍ଟାଇଜମେଣ୍ଟ କମିଶନ ତଳେ ଆଡଭର୍ଟାଇଜମେଣ୍ଟ ଅଛି। ମୁଁ ତା ଉପରେ ଟଚ୍ କଲି। ଟଚ୍ କଲା ପରେ ଦେଖନ୍ତୁ ଭ୍ୟୁ ଆଡଭର୍ଟାଇଜମେଣ୍ଟ, ଭ୍ୟୁ ଆଡଭର୍ଟାଇଜମେଣ୍ଟ ଉପରେ ଟଚ୍ କଲି। ଦେଖନ୍ତୁ ଖୋଲିଗଲା। ବର୍ତ୍ତମାନ ଦେଖନ୍ତୁ ମୋର ବର୍ତ୍ତମାନ ପାଞ୍ଚଟା ଆଡ ଆସିଯାଇଛି। ଚାଲନ୍ତୁ ଆମେ ଗୋଟେକୁ ପରେ ଗୋଟେ ଆଡ ଦେଖିକି ପଇସା କେମିତି ଆସୁଛି ସେଇଟା ଲାଇଭ ପ୍ରୁଫରେ ଆମେ ଆଜି ଜାଣିପାରିବା। ଦେଖନ୍ତୁ ମୁଁ ଗୋଟେ ଭିଡିଓ ଷ୍ଟାର୍ଟ କରୁଛି, 5 ନମ୍ବର ଭିଡିଓ ଦେଖୁଛି। ଦେଖନ୍ତୁ ଉପରେ ଟାଇମିଂ ଷ୍ଟାର୍ଟ ହେଇଯାଇଛି ଏବଂ ଏଠି ୟୁଟ୍ୟୁବ ବଟନ ଟାକୁ ଆପଣ ଟଚ୍ କରିବେ। ଦେଖନ୍ତୁ ଏବେ ଗୀତଟି ଟାଇମିଂ ସରିଯାଇଛି ଏବଂ ଟାଇମିଂ ପରେ ଉପରେ ସବମିଟ ବଟନ ଲେଖା ହେଇଛି। ସବମିଟ ବଟନଟିକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ ଗୋଟିଏ ଆପଣଙ୍କର କମ୍ପ୍ଲିଟ ହେଇଗଲା। ତାପରେ ଆମେ ଯାଇକି ଦେଖିବା ବର୍ତ୍ତମାନ ଆମର କେତେ ପଇସା ଆସିଛି, କେତେ ଟଙ୍କା ଆମର ଇନକମ ହେଇଛି। ଆମେ ଡାଇରେକ୍ଟ ଡ୍ୟାଶବୋର୍ଡକୁ ପଳେଇବା। ତ ଡ୍ୟାଶବୋର୍ଡକୁ ଯାଇକି ଆମେ ଡାଇରେକ୍ଟ ଏଠି ଆଡ ବୋନସକୁ ଯିବା। ଦେଖନ୍ତୁ ମୋର 10 ଟଙ୍କା 40 ପଇସା ହେଇସାରିଛି ଅଲରେଡି। ତ ମୋର 7 ଟଙ୍କା 80 ପଇସା ଥିଲା, ଏବେ 10 ଟଙ୍କା 40 ପଇସା ହେଇସାରିଛି ଏବଂ ମୋ ପାଖରେ ଆହୁରି ଅଛି 4ଟି ଭିଡିଓ ଦେଖିବା ପାଇଁ। ଦେଖନ୍ତୁ ଆହୁରି 4ଟି ଭିଡିଓ ଦେଖିବା ପାଇଁ ଅଛି। ତ ଆପଣ ଏ ଭିଡିଓ ବି ଗୋଟେ ମୁଁ ଦେଖି ଦଉଛି। ଦେଖନ୍ତୁ ଆର ଏବେ ଟାଇମିଂ ସରିଯାଇଛି। ତାପରେ ଆମେ ସବମିଟ ବଟନକୁ ଟଚ୍ କରିବା। ତାପରେ ଆମେ ଡ୍ୟାଶବୋର୍ଡ ଯାଇକି ଦେଖିବା। ଦେଖନ୍ତୁ ଏଇଟା ହଉଛି ଡ୍ୟାଶବୋର୍ଡ, ଏଠି ଯାଇକି ଆମେ ଦେଖିବା। ଦେଖନ୍ତୁ ଆଡ ବୋନସ 13 ଟଙ୍କା ଆମର ହେଇଯାଇଛି। ତ ଆପଣ ଏଇଭଳି କଣ୍ଟିନ୍ୟୁଅସଲି ଭିଡିଓ ଦେଖିକି ଆପଣ ଏର୍ନିଂ କରିପାରିବେ। ତ ଆପଣ ଡେରି କରନ୍ତୁ ନାହିଁ, ଯଥା ଶୀଘ୍ର ଆପଣ ଜଏନ କରନ୍ତୁ ବିଡ୍ରିମ୍ ରେ। ପ୍ଲସ୍ ଆପଣ ଯଦି ଏଠେଇ କାହାକୁ ରେଫର କରୁଛନ୍ତି, ଏଇ ପ୍ୟାକେଜ ଆପଣ କାହାକୁ ଜଏନ କରୁଛନ୍ତି ତାହେଲେ ଆପଣଙ୍କୁ 95 ରୁପିଜ ଡାଇରେକ୍ଟ କମିଶନ ଆସିବ ଏଥିରେ। ଯଦି ସିଏ କାହାକୁ ଜଏନ କରୁଛନ୍ତି ପାସିଭ ଇନକମ ଆପଣଙ୍କୁ 20 ଆପଣଙ୍କୁ 4 ଥର ଆସିବ। ତ ଆପଣ ଦି ପ୍ରକାର ଇନକମ ଏଥିରେ ପାଇପାରିବେ। ଗୋଟେ ହେଲା ଆକ୍ଟିଭ ଇନକମ, ଯଦି ଆପଣ କାହାକୁ ଜଏନ କରେଇଲେ ଏଇ ପ୍ୟାକେଜରେ କିଏ ଭିଡିଓ ଦେଖି ଇନକମ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଡାଇରେକ୍ଟ 95 ରୁପିଜ ଆସିବ। ପ୍ଲସ୍ ସିଏ ଯଦି କାହାକୁ ଜଏନ କରୁଛନ୍ତି ସେଥିରୁ ଆପଣଙ୍କୁ 4 ପ୍ରକାର ପାସିଭ ଇନକମ ଆସିବ।